ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘର ପାଉନାହାନ୍ତି ପରେ ଆଉ କ'ଣ ଦେଖିବି? ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରଟେ ସେ କେଉଁଠି ରହିବେ ଏପର୍ଯ୍ୟନ୍ତ ସରକାର ପାଇଲେନି। ସେ ମନ୍ତ୍ରୀ ନୂଆ ନୂଆ ହେଇଛନ୍ତି, ଜାଣିନାହାନ୍ତି ବିଭାଗ ବିଷୟରେ। ଆଇନ ମନ୍ତ୍ରୀ ବି ନୂଆ ନୂଆ ହେଇଛନ୍ତି, ତାଙ୍କ ବାପା ଆଗରୁ ଥିଲେ, ସେ ନଥିଲେ, ତ ସିଏ ବି ଜାଣିନାହାନ୍ତି କେମିତି କ'ଣ ହେଉଛି ଏଠି। ତ ତାଙ୍କ ଭିତରେ ପ୍ରଥମେ ତାଳମେଳ ରଖିବା ଦରକାର। ସରକାରକୁ ଗୋଟେ ଆଣ୍ଟି ଫ୍ଲୋରେ ହଠାତ୍ କଂଗ୍ରେସ ଦଳର ଖରାପ ସମୟ, ଆଉ ସେ ସମୟରେ ସେ ଫାଇଦା ନେଇକି ସରକାରକୁ ଆସୁଛନ୍ତି, ତ ଜାଣିନାହାନ୍ତି ସରକାରୀ କାମ କେମିତି ହୁଏ। ସେ ସେଇପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ବାରମ୍ବାର ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି। ବିରୋଧୀ ତ ଅଲଗା ଦଳ ବି ଅଛନ୍ତି, ତ ନବୀନ ବାବୁଙ୍କ ପାଖରେ ତ ନତମସ୍ତକ କାହିଁକି? ତାଙ୍କର ଏମ୍ପି ସୁଲତା ଦେଓ କହୁଛନ୍ତି ଯେ ଆମେ ତମକୁ ସାହାଯ୍ୟ କରୁଥିଲୁ, ଖୋଲାଖୋଲି ଭାବରେ ସଂସଦରେ କହିଛନ୍ତି, ତାପରେ ଆମେ ପସ୍ତେଇଲୁ। ତ ସେମାନେ ଏବେ ପସ୍ତଉଛନ୍ତି, ନବୀନ ବାବୁ ପସ୍ତଉଛନ୍ତି, ଏମାନେ ବି ପସ୍ତଉଛନ୍ତି, ସରକାରକୁ ଆସୁଛନ୍ତି କିଛି ଜାଣିନାହାନ୍ତି। ତ ତାଙ୍କର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ଯୁବକ ଲୋକଟେ, ସେ ଚାହୁଁଛି ନିର୍ବାଚନ ହେବା ପାଇଁ, କିନ୍ତୁ ସେ ତାଙ୍କ କନଷ୍ଟିଟ୍ୟୁନ୍ସି ଭିତରେ ସୀମିତ ରହିଥିଲେ, ସେ ରାଜ୍ୟରେ ବୁଲୁ ନଥିଲେ। ମୁଁ ମୋ କଥା କହୁଛି, ମୁଁ ସଭାପତି ହେଇନାହିଁ, କିନ୍ତୁ ଦୁଇଟି ସଭାପତିଙ୍କ ସହିତ କାମ କରିଛି, ତାଙ୍କ ସହିତ ମୁଁ 314 ବ୍ଲକ ବୁଲିଛି, ସବୁ କଲେଜ ପ୍ରାୟତଃ ଆମେ ଟଚ୍ କରୁଛୁ, କ୍ୟାମ୍ପସ୍ କମିଟି ବନେଇଛୁ। ଆମକୁ ଦେଖା ଦେଖି ବିଜୁ ଜନତା ଦଳ କ୍ୟାମ୍ପସ୍ କମିଟିର ଗୋଟେ ବାହାନା ବନେଇଲା। ତ ଆମେ ଯେତେବେଳେ ବୁଲିକି ଦେଖିଲୁ ଯେ ଆମର ସଂଗଠନ ଅଛି, ଆମେ ଏବେ ବି କହୁଛୁ, ଆମ ଛାତ୍ରଗଣ ସଭାପତି ଉଦିତ ପ୍ରଧାନ ବି କହିଛି ଯେ ଆଜି ଯଦି ବି ଇଲେକ୍ସନ କରାଯାଏ ଆମେ ପ୍ରସ୍ତୁତ ଅଛୁ। ସେ ନୂଆ ପ୍ରେସିଡେଣ୍ଟ ହେଇଛି, ଫିର୍ ବି ସେ ପ୍ରସ୍ତୁତ ଅଛି। ତ ପ୍ରସ୍ତୁତ ସେମାନେ ନାହାନ୍ତି। ଏବିଭିପିର ଆପଣ ଯଦି ଗ୍ରାଉଣ୍ଡ ରିପୋର୍ଟକୁ ଦେଖିବେ, ଏବିଭିପି କେଉଁଠି ନାହିଁ। ତ ଯଦି ସରକାରୀ ଦଳ ଏବେ ଇଲେକ୍ସନ ଲଢ଼ିବ, ତାହେଲେ ସେ କାହାକୁ ଏଇ ଏବିଭିପି କରୋନା ସମୟରେ କରୋନାର ବାହାନା ବିଜୁ ଜନତା ଦଳ ଉପରେ ଦେଉଥିଲା ଯେ କରୋନା ବାହାନା କରି ଛାତ୍ରମାନଙ୍କର ନ୍ୟାଯ୍ୟ ଦାବିକୁ ନିର୍ବାଚନ କରାଉନାହାନ୍ତି ବୋଲି। ଆଜି କେମିତି ମନା କରୁଛି? ବର୍ଷେ ପରେ ସେମାନେ କ'ଣ କରିଦେବେ? ଏ ବର୍ଷଟାର ପାପ କ'ଣ ରହିଲା? ଏ ବର୍ଷ ତ ଆପଣମାନେ ସରକାରକୁ ଆସୁଛନ୍ତି, ଆପଣଙ୍କ ଫ୍ଲୋ ଅଛି, ତ ଅସୁବିଧା କ'ଣ ଅଛି? ଆପଣ ଏବେ ବି ଲଢ଼ିପାରିବେ। ତ ସେମାନେ ଲଢ଼ିବାକୁ ଚାହୁଁନାହାନ୍ତି, ଆକ୍ଚୁଆଲି ତାଙ୍କର ସଂଗଠନ ନାହିଁ। ସେ ଏବେ ଲଢ଼ିଲେ ସେ ହାସ୍ୟାସ୍ପଦ ହେଇଯିବ ତାଙ୍କର। ଯଦି ଏନ୍ଏସ୍ୟୁଆଇ ଅଧିକା କଲେଜ ନେଇଯାଉଛି ତାହେଲେ ତାଙ୍କର ଇଜ୍ଜତ ପଳାଇବ। ସରକାର ତାଙ୍କୁ, ଯେହେତୁ ସରକାରଟା ଏଇଠି ଗୋଟେ ରବର ଷ୍ଟାମ୍ପର ସରକାର, ଦିଲ୍ଲୀରୁ କି ଗୁଜୁରାଟରୁ ତାକୁ ମ୍ୟାନିପୁଲେଟ୍ କରାଯାଉଛି, ତ ସେଠୁ ବସ୍ ମାନେ ରାଗିବେ। ଆପଣ ୟା ପୂର୍ବରୁ ବି ଦେଖିଥିବେ ତାମିଲ ଶାସନ ଚାଲିଥିଲା, ଓଡ଼ିଆ ଅସ୍ମିତାର କଥା ପଡ଼ିଥିଲା। ଆପଣ ପୋଲିସ ଡିଜିଙ୍କୁ ଦେଖୁଛନ୍ତି, ହୋମ୍ ସେକ୍ରେଟାରୀଙ୍କୁ ଦେଖୁଛନ୍ତି, ସେକ୍ରେଟାରୀଙ୍କୁ ଦେଖୁଛନ୍ତି, ସେକ୍ରେଟାରୀ ଇନ୍ ଚିଫ୍କୁ ଦେଖୁଛନ୍ତି, ଏ ସମସ୍ତେ ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ବଡ଼ ପ୍ରତୀକ। ତାଙ୍କର ସବୁ ଦାସ ମହାନ୍ତି ପଟ୍ଟନାୟକ ବୋଧେ ତାଙ୍କ ଟାଇଟେଲ, ମୁଁ ତ ଜାଣିନି ଏମିତିଆ ଟାଇଟେଲ ଯଦି ଓଡ଼ିଶାରେ ଥାଇପାରେ, ସେମାନଙ୍କ ପାଖରେ ସବୁ ପସିବଲ୍। ଏବେ ମଝିରେ ଯାଉଥିଲି, ଦେଖିଲା ବେଳକୁ ରୋଡ଼ ଉପରେ ମରା ହେଇଛି, ସେ କେତେବେଳେ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ, ମୁଁ ତାଙ୍କ ନାଁ କହିବିନି, ଆପଣମାନେ ବି ଫଟୋ ଦେଖିପାରିବେ, ପାଖରେ କିନା ମରା ହେଇଛି। ସେ ସ୍ୱାଧୀନତା ସଂଗ୍ରାମକୁ ଆସିଗଲେଣି, କଲର ଚେଞ୍ଜ କରିଦିଆଯାଉଛି। ତ ଇଏ ସରକାର 5 ବର୍ଷ ଯଦି ଚଲେଇବେ ତାହେଲେ ନବୀନ ବାବୁଙ୍କ ଆଶୀର୍ବାଦରେ ଚଲେଇବେ, ତାଙ୍କ ଟ୍ୟୁସନରେ ଚଲେଇବେ, ତାଙ୍କ ପାଖକୁ ଯେଉଁ ଟ୍ୟୁସନ୍ ହେବାକୁ ପଡ଼ିବ ତାଙ୍କୁ। କାରଣ ବର୍ତ୍ତମାନ ବି ଦେଖୁଥିବେ ନବୀନ ବାବୁଙ୍କ ଘର ଆଗରେ ସେମିତି ବାରିକେଡ୍ ସେ ରାସ୍ତାଟି ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ଥାଇପାରେ, ଏଙ୍କ ପାଇଁ କ'ଣ ପାଇଁ?